ବର୍ତ୍ତମାନ ଯେଉଁ ଯାହା ସବୁ ରହିଯାଇଛି ଯାହା ସବୁ ହେଉଛି ସିଏ ଆଉ ସେ ଯେଉଁ ସମୟ କଥା ଜିନିଷ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଜିନିଷ। ସେ ଉପମନ୍ୟୁ ନାହାନ୍ତି, ସେ ଆଗୁଣି ନାହାନ୍ତି କି ସୃଷ୍ଟି ହେଲେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆସିଲା। ମୁଁ ଏଇ କ୍ଷେତ୍ରରେ ଆମକୁ ଆଜି ଗୁରୁଙ୍କ କଥା କହୁଛି, ଯାହାଙ୍କ ଦ୍ୱାରା ମୁଁ ଆଜି ଏଇଠି ପହଞ୍ଚୁଛି। ସେ ହେଉଛନ୍ତି ସ୍ୱର୍ଗତ ମକୁଳାନନ୍ଦ ମିଶ୍ର।